আসন্তকালে ট্যাক্স বার অ্যাসোসিয়েশন তরফর গোটে ধারণা দেওয়ার কার্যক্রম রয়েছে, প্রসঙ্গ কোণ আছে টিকে কবে। ମୁଁ ଶାନ୍ତନୁ କୁମାର ଭୋଇ, ସେକ୍ରେଟେରୀ ଡିଷ୍ଟ୍ରିକ୍ଟ ଟ୍ୟାକ୍ସ ବାର୍ ଆସୋସିଏସନ୍ ବଲାଙ୍ଗୀର। ଆସନ୍ତାକାଲି 29 ତାରିଖରେ ଆମେ ଗୋଟେ ଲୋକାଲ ଟ୍ୟାକ୍ସ ଅଫିସ୍ ଯେନ୍ 3ଟା ଅଛେ ସେନ ଆମେ ଧାରଣା ଦେବାର୍କେ ଯାଉଛୁଁ। ଆର୍ ଇନ ଆମର ମୁଖ୍ୟ ପ୍ରସଙ୍ଗ ଅଛେ ଯେନ୍ ଇ ଯେନ୍ ଟ୍ୟାକ୍ସେସନ୍ ଲ କେ ରଙ୍ଗ ଇମ୍ପ୍ଲିମେଣ୍ଟେସନ୍ କରୁଛନ୍ ଭାରତ ସରକାର ଏବଂ ଓଡ଼ିଶା ସରକାର ବି, ଏବଂ ତାର ଖରାପ ପ୍ରଭାବ ଯେନ୍ ମାନେ ଅନେଷ୍ଟ ଟ୍ୟାକ୍ସ ପେୟର ଅଛନ୍ ସେମାନଙ୍କର ଉପରେ ଯେନ୍ ପ୍ରଭାବ, ଏବଂ ସେମାନେ ଯେନ୍ ଗୋଟେ ପ୍ରକାର ଶୋଷିତ ହେଉଛନ୍, ତାହାକେ ନେଇକରି ଆସନ୍ତାକାଲି ଆମେ ବଲାଙ୍ଗୀର ଇନକମ୍ ଟ୍ୟାକ୍ସ ଅଫିସ, ବଲାଙ୍ଗୀର ସେଣ୍ଟ୍ରାଲ GST ଏବଂ ଷ୍ଟେଟ୍ GST, ଯେନ୍ଟା ସେଣ୍ଟ୍ରାଲ GST ବୋଲେ କେନ୍ଦ୍ର ସରକାରଙ୍କର ଅଧୀନରେ ରହୁଛେ, ଷ୍ଟେଟ୍ GST ବୋଲେ ଯେନ୍ଟା ରାଜ୍ୟ ସରକାରଙ୍କ ଅଧୀନରେ ରହୁଛେ, ଇ ତିନି ଅଫିସରେ ଆଜି ଆସନ୍ତାକାଲି ଆମର ଟ୍ୟାକ୍ସ ବାର୍ ଆସୋସିଏସନ୍ ବଲାଙ୍ଗୀର ତରଫରୁ ଗୋଟେ ପ୍ରୋଟେଷ୍ଟ ଧାରଣା ଦେମୁ। ତାର ସାଙ୍ଗେ ସାଙ୍ଗେ ସେନ ଭାରତ ସରକାରଙ୍କ ଉଦ୍ଦେଶ୍ୟରେ ଯେନ୍ଟା ହେବା ଆମେ ଦ୍ୱିପଦ ଜଣାମୁ, ଏବଂ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କର ନଲେଜ୍କେ ଆନମୁ, ସୋ ଦେଟ୍ ଆମର ଦାବିଟା ତଥା ଲୋକଙ୍କର ଅସୁବିଧାଟା ଯେନ୍ମାନେ ଅନେଷ୍ଟ ଟ୍ୟାକ୍ସ ପେୟର ଅଛନ୍ ତାଙ୍କରଟା କେନ୍ତା କରି ସରକାରଙ୍କର କର୍ଣ୍ଣପାତ ହେବା, ଏବଂ ସରକାର ତାକେ ଆଉ କିଛି ଯଦି ସରଳୀକରଣ କରିବେ କିମ୍ବା କେନ୍ସି ବି ପ୍ରକାରରେ ଆମକୁ ମାନେ ଟ୍ୟାକ୍ସ ପ୍ରଫେସନାଲ୍ସ ହଉନ୍ କିମ୍ବା ଅନେଷ୍ଟ ଟ୍ୟାକ୍ସ ପେୟର ହଉନ୍, ତାଙ୍କର ସୁବିଧା କେନ୍ତା କରି କରିବେ, ଏବଂ ଇ ଯେନ୍ ବାରମ୍ବାର ବାରମ୍ବାର ଏମେଣ୍ଡମେଣ୍ଟସରୁ ନିବୃତ୍ତ ରହିବେ ତାର ଉପରେ ଟିକେ ଧ୍ୟାନ ଦେବେ ବୋଲିକରି ଆମେ ସରକାରର ନଲେଜ୍କେ ଆଣୁ।